ଏଣିକି ସରକାରୀ ସମ୍ପତ୍ତି ନଷ୍ଟ କଲେ ଜାମିନ୍ ପୂର୍ବରୁ ଦେବେ ଜରିମାନା ଲ କମିଶନ ଶୁକ୍ରବାର ଦିନ ସରକାରଙ୍କୁ ଥିବା ଆଇନରେ ସଂଶୋଧନ କରିବାକୁ ସୁପାରିଶ କରିଛନ୍ତି ଜାତୀୟ ରାଜପଥ କିମ୍ବା ସର୍ବସାଧାରଣ ସ୍ଥାନ ଗୁଡ଼ିକର ବାରମ୍ବାର ହେଉଥିବା ନାକାବନ୍ଦୀରେ ରୋକ ଲଗାଇବା ସହ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ଠାରୁ ଜରିମାନା ଆଦାୟ ଲକ୍ଷ୍ୟ ରଖାଯାଇଛି ତେବେ ଏପରି କରିବା ଦ୍ୱାରା ବ୍ୟକ୍ତି ଭବିଷ୍ୟତରେ ସାର୍ବଜନୀନ ସମ୍ପତ୍ତି କ୍ଷତି କରିବା ପୂର୍ବରୁ ଅନେକ ଥର ନିଶ୍ଚିତ ଭାବେ ଭାବିବେ ଏବଂ ଏପରି କାମରୁ ନିଜକୁ ନିବୃତ୍ତ ରଖିବେ ତେଣୁ ଜାମିନ ମିଳିବା ସତ୍ତ୍ୱରେ ସେମାନଙ୍କ ଦ୍ୱାରା ନଷ୍ଟ ହୋଇଥିବା ସାଧାରଣ ସମ୍ପତ୍ତିର ଆନୁମାନିକ ମୂଲ୍ୟ ଜରିମାନା ଜମା କରିବାକୁ ହେବ ରାଜଧାନୀ ଦିଲ୍ଲୀରେ ବିରୋଧୀ ଦଳ ଏବଂ ଅନ୍ୟ ଗୋଷ୍ଠୀ ଦ୍ୱାରା ବାରମ୍ବାର ରାସ୍ତା ଅବରୋଧ ସହ ଅନେକ ସମୟରେ ନାକାବନ୍ଦୀ କରାଯାଉଛି ଆଉ ଏହାକୁ ଦୃଷ୍ଟିରେ ରଖି ପ୍ୟାନେଲର ଏହି ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏପରି ବିରୋଧ ଅବରୋଧ ନିୟମିତ ବ୍ୟବଧାନରେ ସରକାରୀ ବେସରକାରୀ ସମ୍ପତ୍ତି ନଷ୍ଟ ହୋଇଥାଏ ଏହା ସହିତ ଜନସାଧାରଣ ଅନେକ ସମସ୍ୟା ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲ କମିଶନ ଅପରାଧ ଘଟାଇବା ପାଇଁ ପ୍ରବର୍ତ୍ତାଇବା ଅପରାଧରେ ଦୋଷୀ ସାବ୍ୟସ୍ତ ହେବା ନେଇ ଆଇନରେ ସଂଶୋଧନ କରିବାକୁ ସୁପାରିଶ କରିଛନ୍ତି ତେବେ ଲ କମିଶନଙ୍କ ଅନୁଯାୟୀ କ୍ଷତିଗ୍ରସ୍ତ ହୋଇଥିବା ସମ୍ପତ୍ତିର ମୂଲ୍ୟ ସହ ସମାନ ପରିମାଣର ଜୋରିମାନା ଭରିବାକୁ ହେବ ଯେଉଁଠି ନଷ୍ଟ ହୋଇଥିବା ସମ୍ପତ୍ତିର ମୂଲ୍ୟ ଟଙ୍କାରେ ଆକଳନ କରିହେବ ନାହିଁ ସେହି ମାମଲାରେ କୋର୍ଟଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଜରିମାନା ଦେବାକୁ ପଡ଼ିବ ବେସରକାରୀ ସମ୍ପତ୍ତିର କ୍ଷତି ରୋକିବା ଏବଂ କ୍ଷତିପୂରଣ ଅଧିନିୟମ ପ୍ରଥମେ କେରଳରେ ଅଣାଯାଇଥିଲା ପ୍ୟାନେଲ କହିଛନ୍ତି ଏଥିପାଇଁ ସରକାର ଏହି ଆଧାରରେ ଏକ ପୃଥକ ଆଇନ ଆଣିପାରିବେ ତେବେ ରାଜନୈତିକ ଦଳଗୁଡ଼ିକୁ ଲ କମିଶନ ଚେତାବନୀ ଦେଇଛନ୍ତି ଏହି ପରିପ୍ରେକ୍ଷୀରେ କମିଶନ ପବ୍ଲିକ ପ୍ରପର୍ଟି ଆକ୍ଟ ଉଣେଇଶହ ଚଉରାଅଶୀ ବିଷୟରେ ଉଲ୍ଲେଖ କରିଛନ୍ତି ଏହାର ଉଦ୍ଦେଶ୍ୟ ହେଉଛି ସର୍ବସାଧାରଣ ସମ୍ପତ୍ତି ଉପରେ ହେଉଥିବା ବେଆଇନ କାର୍ଯ୍ୟକଳାପ କରିବା ରିପୋର୍ଟରେ କୁହାଯାଇଛି ଯେ ଏହି ଆଇନ ପ୍ରଣୟନ ହେବା ପରେ ମଧ୍ୟ ସର୍ବସାଧାରଣ ସମ୍ପତ୍ତିର